ନମସ୍କାର, ମୁଁ ନବଗନା ମହନ୍ତ ମାୟାଧାରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ନାମ ରାଧାରାଣୀ ପଲାଇ। ମୁଁ ଆପଣଙ୍କୁ ଡେଙ୍ଗୁ ରୋଗ ବିଷୟରେ କହିବାକୁ ଯାଉଛି। ଡେଙ୍ଗୁ ରୋଗ ଏଡ଼ିସ୍ ମଶା ଦ୍ୱାରା ବ୍ୟାପେ। ଏଡ଼ିସ୍ ମଶା ପାଣି ଛାତ, ଫୁଲ କୁଣ୍ଡ, ବାଡ଼ିର ଅଦରକାରୀ ଜିନିଷ, ଭଙ୍ଗା ହାଣ୍ଡି, ଛିଣ୍ଡା ଟ୍ୟୁବ୍ ଭିତରେ ଅଣ୍ଡା ଦେଇଥାଏ। ତେବେ ଏସବୁ ସଫା ରଖିବା ଏବଂ ବିଦ୍ୟାଳୟ ଚାରିପଟେ ସଫା ରଖି ମଧ୍ୟ ସଫା ରଖିବା ଉଚିତ। ଏସବୁ ସଫା ରଖିଲେ ଆମକୁ ଡେଙ୍ଗୁ ରୋଗ ହେବ ନାହିଁ। ଏବଂ ଆମ ଦେହ ହାତ କ୍ଲିନ୍ ରଖିବା, ମଶାରୀ ଟାଙ୍ଗି ଶୋଇବା, ଆମେ ଏସବୁ କଲେ ଡେଙ୍ଗୁ ରୋଗ ଆମକୁ ଆକ୍ରମଣ କରିପାରିବନି। ଯଦି ବା ଆମକୁ ଜ୍ୱର ହେଉଛି, ଛାଡ଼ୁଛି, କଳା ଝାଡ଼ା ହେଉଛି ଏବଂ ଆମ ଦେହରେ ନାଲି ନାଲି ଚିହ୍ନ ଏବଂ ଆମ ଦେହ ଦରଜ ରହୁଛି, ତେବେ ଆମେ ନିକଟତର ଡାକ୍ତରଖାନାରେ ଯାଇକି ଚେକଅପ୍ କରିବା। ଏସବୁ କଲେ ଆମେ ଡେଙ୍ଗୁ ରୋଗରୁ ସଚେତନ ରହିପାରିବା। ଏତିକି ମୁଁ ରହୁଛି। ମୁଁ ନମସ୍କାର।